ହ୍ୟାଲୋ ହାଏ ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କର ଶିପୁ। ଆମର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଆମର ଅଛି ଆମର ଫ୍ୟାମିଲି ଫିଷ୍ଟ ଗୋଟେ ଅଛି। ଫ୍ୟାମିଲି ଫିଷ୍ଟରେ କେମିତି କ'ଣ ହବ, ସବୁ ଜିନିଷପତ୍ର ଅଲରେଡ଼ି କିଣା ସରିଲାଣି। ଜିନିଷପତ୍ର କିଣିକି ଆମେ ଜଷ୍ଟ ଏବେ ଆସିଲୁ ଆମର ଫ୍ୟାମିଲି ପାଇଁ। ମୋ ଅପା ମାନେ ମୋ ନାନୀ ମାନେ ସବୁ ଆସିସାରିଲେଣି ଅଲରେଡ଼ି, ଦେଖନ୍ତୁ ବସିଛନ୍ତି ସବୁ। ଇଏ ହେଲା ମୋ ଅପା, ଇଏ ହେଲା ମୋ ନାନୀ ବଡ଼ ଦିଦି, ଆଉ ଇଏ ହେଲା ପେଚି ନାନୀ, ଇଏ ହେଲା ମୋ ନାନୀ, ମୋ ଜେଜି ଆକ୍ଚୁଆଲି ମୁଁ କିନ୍ତୁ ନାନୀ ଡାକୁଛି, ଆଉ ମୋ ଖୁଡ଼ି, ଇଏ ସବୁଠୁ ବେଷ୍ଟ ପ୍ରିୟ ଖୁଡ଼ି, ସବୁ କଥା ବୁଝନ୍ତି ମୋର। ଆଉ ଇଏ ହେଲା ମୋ ଜେଜି, ଆମ କୁନି ପୁଅକୁ ଦେଖିଦିଅ ଟିକେ, ଆମ କୁନି ପୁଅ କିନ୍ତୁ ଅନେଇଛି କ୍ୟାମେରାକୁ। ମୋ ଭଣଜା କାଲି କେମିତି କ'ଣ ପ୍ରିପାରେସନ ହବ, ଆମେ କେମିତି ଏନ୍ଜୟ କରିବୁ, ମୁଁ ଆପଣଙ୍କୁ କାଲି ସବୁ ଦେଖେଇବି ସକାଳୁ। ସକାଳୁ ଆହୁରି ବି ଜିନିଷ ବାକି କିଛି ଅଛି, ମୁଁ କାଲି ସବୁ କାଲି ଯେଉଁ ରାତିରେ ମୁଁ କହିଥିଲି ଆମର ଫ୍ୟାମିଲି ଫିଷ୍ଟ ଅଛି, ଆମେ ଅଲରେଡ଼ି ବାହାରି ସାରିଲୁଣି। ଇଏ ଦେଖ ସବୁ ଆମ ମୋ ବୋଉ, ମୋ ନାନୀ ଦୁଇ ଜଣ, ମୋ ବାପା, ମୋ ଖୁଡ଼ି, ଥଣ୍ଡା ଆମେ ଅଲରେଡ଼ି ବାହାରି ସାରିଲୁଣୁ। ଆଉ ଟିକେ ପରେ ଆମେ ଆପଣଙ୍କୁ ଯେଉଁ ଜାଗାରେ ଭୋଜି କରୁଛୁ ନେଇକି ସିଧା ଆଡ଼େ ପହଞ୍ଚିବୁ ଆମେ। କେମିତି କ'ଣ ମଜା, ଆଜି ବହୁତ ବି ଏନ୍ଜୟ ହେବାର ପ୍ଲାନ୍ ଅଛି ସବୁ, ନାଚ ଆଉ ସମସ୍ତେ ଡ୍ରିଙ୍କ ବି କରିପାରନ୍ତି, ମୁଁ ଜାଣିନି କିନ୍ତୁ। ହଉ ଚାଲନ୍ତୁ ଆମେ ଏବେ ଯିବା ସମସ୍ତେ, ସେଠି ମୁଁ ଦେଖେଇବି ଜାଗାରେ କେମିତି କ'ଣ ଆମେ ଏନ୍ଜୟ କରୁଛୁ। ବର୍ତ୍ତମାନ ଆମେ କାମେଖାନଗର ଟାଉନ୍ରେ ଯାଉଛୁ, ଆମର ଆଜି ବିଜେଡ଼ି ପ୍ରତିଷ୍ଠା ଦିବସ, ଯେହେତୁ ଟିକେ ଜାମ୍ ରହୁଛି ରାସ୍ତା। ହଉ ଠିକ୍ ଅଛି, ଆମେ ଆଗକୁ ଦେଖେଇବୁ ରାସ୍ତା ଜାମ୍ ରହୁଛି। ବର୍ତ୍ତମାନ ଆମେ ଭୋଜି ସ୍ପଟରେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ ଏନ୍ଜୟ କରିବାର ଟାଇମ୍ ଆସିଗଲା। ଦେଖ ଆମର ଏନ୍ଜୟ କରିବାର ଟାଇମ୍ ଆସିଗଲା, ଦେଖନ୍ତୁ ଆମ ଭୋଜିରେ କେମିତି ମୋ ନାନୀକୁ କିଛି ଆଇନି ଖଟା ଫଟା କରି ଭୋଜି ବର୍ତ୍ତମାନ ନଥିଲା ଆମର ହେଇଗଲାଣି, ପ୍ରାୟ ତ ସବୁ ଭୋଜି ହେଲେ ପନିର ଟାଉନ୍ ବସିଛି। ତମେ କାମ କରିକି କେତେ ଖୁସି ଅଛ, କାମ କରିକି କେତେ ଖୁସି ଅଛ, କିଛି କରୁଛି କିଛି କାମ ନାହିଁ, ଠକ ଖାଲି ହସୁଛି, କାମ ବେଶୀ ଇଏ କରୁଛନ୍ତି ନା ମତା ଅନିଲ ଲାଗୁଛନ୍ତି ଆମ ନାନୀ ଅଛି କିଛି କରୁନାହିଁ। ଆଉ ଇଏ ତ ବସିଛି ଆମର, ଆଉ ନୂଆ ବୋଲି ଘୋଡ଼ା ଘୋଡ଼ି ବସିଛି ଆମ କୁନି ପୁଅ, କୁନି ପୁଅ ନାଚିବା ପରେ ମୁଁ ହଁ ବଜେ ଦେଖନ୍ତୁ। ହଉ ଏବେ କ'ଣ ଯାଉଛି, ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖିବି। ନିଜେ ନିଜେ କହିକି ମିସ୍ତ୍ରୀ ଭୁଲ କରୁଛନ୍ତି, କିନ୍ତୁ ମେନ୍ ମଟନ୍ କରିବା ଦାୟିତ୍ୱ ହେଲା ମୋ ବାପା କରିଛନ୍ତି ମଟନ୍ଟି, ନହେଲେ ଜିଲାନି କରୁଛନ୍ତି ମାଛ ଜଳ, ଖୁଡ଼ି କରୁଛନ୍ତି ପନିରକୁ ଚିଲି କୋବି। ଇଏ ବାପା ଯଦି କିଏ ବୁଝିବ ନ ବୁଝିବ ଆମ ଅମୁଲି ଭାଇ, ହଁ ମୁଁ କହିବି ଅମୁଲି ଭାଇ ମୋ ବାପାକୁ। ହଉ ଆମର ବୁଝିବି ଚାଲିଛି, ଦେଖ ପାପଡ଼ ଶୁଣା ହେଉଛି, ବୁଝିବି ସରି ଆସିଲାଣି। ଆମର ଖାଇବା ଦେଖ, ଖାଇବା ହେଲେ ମାଛ ତରକାରୀ, ଡାଲି, ସାଲାଡ଼, ଭାତ, ମଟନ୍ ବସିଛି, ପାପଡ଼ ଶୁଣା ହେଉଛି, ଦୋକାନ ପାପଡ଼ ନାନୀ ସାଙ୍ଗ ଚପା ପୁରୀ ପାପଡ଼ ହେଉଛନ୍ତି, ଦେଖନ୍ତି ମୋ ବହୁତ କାମ କରୁଛନ୍ତି, ଭଲ ଲାଗୁଛି କାମ ଟୋଟାଲି କରନ୍ତୁ। ହଁ ସୂର୍ଯ୍ୟ ପାପଡ଼ ଖାଉଛନ୍ତି, ଭୋଜି ଆମର ବର୍ତ୍ତମାନ ହେଇଯାଇଛି, ସବୁ ଖାଇଲେଣି ଏବେ ସମସ୍ତେ ଆମର ବସୁଛନ୍ତି ଖାଇବା ପାଇଁ। ଏମାନେ ପନିର ମତେ ଦିଅନି, ପନିର ଦିଅନି, ସବୁ ନେଇଯାଅ, ମୁଁ ଏବେ ବି ଛିଡ଼ା ହେଇକି ବସିଛି କିନ୍ତୁ କାମ କରୁନି। ଭୋଜି ଆମର ଚାଲିଛି, ସରିଲା ଆମର ଖିଆ ହବ, ଆମେ ବର୍ତ୍ତମାନ ଖାଇବୁ ଆଗ, ତାପରେ ଆମେ ବଢ଼ିଲା ପରେ ସେମାନେ ଖାଇବେ। ହଉ ଖାଇ ସାରିଲା ପରେ ମୁଁ ଆପଣ ଆଉ କ'ଣ ଦେଖେଇବି କିଛି, ମାନେ ସବୁ ପେଟି ଲୋକମାନେ ଖାଇବେ, ଇଏ ଆମର କାମ କରିକି ଖାଉଛି, ଦେବ ଖାଉଛି ପ୍ରଭାବ କିଛି କାମ କରିବ, କିଛି କାମ କରିକି ଖାଉଛି, ବହୁତ ମାନେ ଖାଇବେ ଖଲି, ଆମ ଛୋଟ ଛୁଆ ଖଲି ଖାଇଲାଣି, ତାକୁ କରେ ଆମ ଭଣ ଖାଇବେ, ଗୋଟେ ଡିଜାଇନ୍ ଛୁଆ ମୋବାଇଲ୍ ନଦେଲେ ସେ ଖାଇବେ।
দুগো হাই করে হাই হাই করো ইয়ারে ক্যামেরা বনি হাই করো ভুজড়ি আসি হ্যাঁ বা চিকেন মটন শুনিয়া গেছি মানে খাই বসুন আমার ইয়ে আমার এতে খাওয়া তিনটা ঘন্টা বসে গেলেন পাঁপড় আছি মাছ মুন্ড তিনটা পাঁপড় না হেলা খাই পেট ঢুল পুরা সব সমস্ত হল 20 মিনিটস লেটার ডান্স মজা মস্তি স্টার্ট এডু Yeah.
ମଝିକର ହଉ କାଓ ଯେ ଦଉ ମଝିକର ହଉ କାଓ ପିଓ ଇଓ ମଝିକର ହଉ ମଝିକର ହଉ ମଝିକର ହଉ ଚିଲେଇଲେ ଚିଲେଇଲେ ଆୟୋ ଆୟୋ ଚିଲେଇଲେ ମସ୍ତିନେ ମସ୍ତିନେ ଆୟୋ ଆୟୋ ଡୁବା ଦିଲ ଡୁବା ଚିଲେଇଲେ ଚିଲେଇଲେ ଆୟୋ ଶ୍ରେଣୀ ବାଜିରେ ଆମେ କହୁଛି ଠାକୁର ଦେବା ପାଇଁ ଭୋଜି ଏବେ ସରିଯାଇଛି।
ଭୋଜି ଆମର ସଜାଇଛୁ ଏବେ ଆମେ ଏବେ ଘରକୁ ଚାଲିଲୁ ଭୋଜିରେ ବହୁତ ଏନ୍ଜୟ ହେଲା ଏବଂ ମାନେ ଭଲ ଖାଇବା ବି ହେଇଥିଲା ଖାଇବା ହେଇଥିଲେ ଭାତଟା ଟିକେ ପେଜ ହେଇଯାଇଥିଲା ଆମେ ଏବେ ସରିଲା ଆମର ଭୋଜି ଭାତ କଂସା ଆସନ ବାସି ସାରିଲୁ ଗାଡ଼ି ଲୋଡ଼ ହେଇଗଲା ଆମେ ଏବେ ଚାଲିବେ ମାନେ ସବୁ ଯାଉଛନ୍ତି ଯାଉଛନ୍ତି ସମସ୍ତେ ଆପଣମାନେ ଏ ଜାଗାକୁ ସବୁବେଳେ ଆସିବା ପାଇଁ ଚେଷ୍ଟା କରନ୍ତୁ ଯେତେ ଦୂର ଏବେ ହଉ ପଛେ ଯେତେ ଦୂରରୁ ହଉ ପଛେ ଏ ଜାଗା ବହୁତ ବଢ଼ିଆ ଜାଗା ମାନେ ସବୁଠୁ ବେଷ୍ଟ ଆଗରୁ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କରିଛି ଏ ଜାଗା ମାନେ ବହୁତ କିଛି ସୁନ୍ଦର ଏବେ ହେଇଛି ହଉ ବାଏ ଆମେ ଏବେ କାର୍ରେ ଯିବୁ ସାନେ ବୁଲେଟ୍ରେ ଗଲେ ଜାଗା କିନ୍ତୁ ସଦାବେଳେ ଆପଣ ଆସିବେ ହଉ ଠିକ୍ ଅଛି ଏବେ ମୁଁ ରଖୁଛି ଏଇ ବ୍ଲଗ୍ଟା ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଉ ସେୟାର କରିବେ ବ୍ଲଗ୍ଟା ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆମ ଫ୍ୟାମିଲି କେମିତି କ'ଣ ଏନ୍ଜୟ ହେଇଛି ଏଇଥିରେ।